କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ ଦୁର୍ଲଭ ସୁନାବେଶ ଦର୍ଶନ କରୁଛନ୍ତି ଭକ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ବିରାଜିତ ତିନି ଠାକୁରଙ୍କୁ ରାଜରାଜେଶ୍ୱର ବେଶରେ ସଜିତ କରାଯାଇଥାଏ ଅବକାଶ ନୀତି ଶେଷ ହେବା ପରେ पुष्पाक सेवक म विभिन्न रत्न अलङ्कार ओ पाटवस्त्र श्रीजीउमा सुनावेश सजाइन्छ ए बेसी तिन ठाकुर श्रीभुज किरीट श्रीपयर उडिया चंद्रसूर्य कुंडल चिता चंद्रिका शख चक्र हल मुषल त्रिशाखा अलका तगडी श्रीमुख पद्म घागड़ा घगडामली कदम्बमाली हरिडा बाहाड़ा बाहडामलि

ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହଦୋଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପରେ ଶ୍ରୀମନ୍ଦିର ଆସି ଅଗଣିତ ବ୍ରତଧାରୀଙ୍କ ସମେତ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଏହି ଦିନ ଠାକୁରମାନେ ରତ୍ନସିଂହାସନ ଉପରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରାତଃକାଳରୁ ମଙ୍ଗଳା ଆଳତୀ ଏବଂ ଅବକାଶ ବଢ଼େ ଏବଂ ତାପରେ ସେହି ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ ଏହି ସୁନାବେଶରେ ଠାକୁରମାନେ ବହୁ ବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୋଇ ଅତ୍ୟନ୍ତ जाजुल््य मान देखा जाय थांती यदि आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को ज़मा भी बोलंत नहीं